ଯାଜପୁର। ମାନେ ଜାଣିଥିବେ ବିଜୁ ଜନତା ଦଳର 28ତମ ଜନ୍ମ ଜୟନ୍ତୀ ଆଜି ତାର, ଏବଂ ତାକୁ କୋରେଇରେ କୋରେଇବାସୀ, ବିଜୁ ପ୍ରେମୀ, ବିଜୁ ଜନତା ଦଳକୁ ଭଲ ପାଉଥିବା ତାର ପ୍ରତ୍ୟେକଟି କର୍ମୀ, ତାକୁ ଶୁଭେଚ୍ଛୁ ସମସ୍ତେ ଆଜି ଯେଉଁ ଭଳିଆ ଭାବରେ କୋରେଇରେ ଆଜି ଉପସ୍ଥିତ ହେଇଛନ୍ତି ଏଠି, ଆପଣ ତା ଦେହରୁ ଜାଣିପାରୁଥିବେ ଆଜି ବି ବିଜେଡି ପ୍ରତି ଏବଂ ଆମର ଯିଏ ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଭଲ ପାଇବା, ଶ୍ରଦ୍ଧା ଏବଂ ତାଙ୍କର ଯେଉଁ ସଦିଚ୍ଛା ଆଜି ଆପଣମାନେ ଏଠି ପରିଲକ୍ଷିତ କରୁଥିବେ। ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ଏଇ ଯେଉଁ ବର୍ତ୍ତମାନ ଯେଉଁ ରଙ୍ଗବୋଳା ସରକାରଟି ଆସିଛି, ତାଙ୍କର ଯିଏ ସେଣ୍ଟ୍ରାଲ ମନ୍ତ୍ରୀ ଗିରିରାଜ ସିଂ କହୁଛନ୍ତି ଯେ ନବୀନ ବାବୁଙ୍କୁ ଭାରତ ରତ୍ନ ଦେବା କଥା। କିଏ କହୁଛି ନା ବିଜେପିର ମନ୍ତ୍ରୀ କହୁଛି ଯେ ଗିରିରାଜ ସିଂ କହୁଛି ଆପଣଙ୍କର ନବୀନ ବାବୁଙ୍କୁ ଭାରତ ରତ୍ନ ଦିଆଯାଉ। କ'ଣ ପାଇଁ ନା ଓଡ଼ିଶାର ପ୍ରଗତି ପାଇଁ, ଭୋଗର ଭୂଗୋଳକୁ ପରିବର୍ତ୍ତନ କରିବା ଏବଂ ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟରେ ପରିଣତ କରିବା, ଓଡ଼ିଶାକୁ ଏକ ହାୟର ଲେବୁଲରେ ନେଇକି ପହଞ୍ଚେଇବା, ଏ ତାର ପରିଣାମ ହେଉଛି ତାଙ୍କ ମନ୍ତ୍ରୀ କହୁଛନ୍ତି ଯେ ହଁ ଓଡ଼ିଶାରେ କାମ ହେଇଛି 24 ବର୍ଷ ଭିତରେ, ହଁ ଲୋକମାନଙ୍କର ଭାଗ୍ୟ ପରିବର୍ତ୍ତନ ହେଇଛି, ହଁ ଓଡ଼ିଶାର ବହୁତ ପ୍ରଗତି ହେଇଛି। କିନ୍ତୁ ତାଙ୍କର ଯେଉଁମାନେ ଏଠି କା ମନ୍ତ୍ରୀ ଅଛନ୍ତି, ସେମାନେ ତ ନିଜେ ମନ୍ତ୍ରୀ ନୁହନ୍ତି, କା ମନ୍ତ୍ରୀ, ସେମାନେ କହୁଛନ୍ତି ଯେ ଓଡ଼ିଶାରେ କିଛି କାମ ହେଇନି। ତ ମୋର ପ୍ରଶ୍ନ ଯେ ବିଜେପି କ'ଣ ଦୁଇ ଭାଗ, ସେଣ୍ଟ୍ରାଲ ବିଜେପି ଏବଂ ଷ୍ଟେଟ୍ ବିଜେପି ଦୁଇ ଭାଗରେ ବିଭକ୍ତ କି? ଇଏ ହେଉଛି ମୋର ପ୍ରଶ୍ନ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଖାଲି ଏତିକି କହିବି ଯେ ଆମର ଯିଏ ପ୍ରିୟ ନେତା ବବି ଦାସ ଆଜି ପ୍ରମାଣିତ କରିଦେଲେ ବିଜେପି ପ୍ରତି ଓଡିଶାବାସୀ ଏବେ ବି ତାଙ୍କ ପ୍ରତି ଭଲ ପାଇବା ଅଛି, ଶ୍ରଦ୍ଧା ଅଛି, ସମ୍ମାନ ଅଛି। କୋରେଇବାସୀ ହେଉଛନ୍ତି ସ୍ୱାଭିମାନର ଲୋକ, କୋରେଇବାସୀ ହେଉଛନ୍ତି ଯୋଉ କଥା ଆମର ପ୍ରିୟ ମାନେ ନେତା କହିଗଲେ ଯେ କୋରେଇର ନେତୃତ୍ୱ ନେବ ଏଇ କୋରେଇବାସୀ ନେବ, ଏଇ ଇଣ୍ଡିଭିଜୁଆଲ ନେବେ ନାହିଁ। ତ ଏଥିରୁ ଜଣାପଡୁଛି କୋରେଇବାସୀ ତାଙ୍କ ନିଜ ନେତୃତ୍ୱ। ଆଜି ଆମର 28ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅବସରରେ ଆମେ ବ୍ୟାସନଗର ମ୍ୟୁନିସିପାଲିଟି କାଳୀ ମେଲଣ ପଡ଼ିଆଠାରେ ଆଜି ଆମେ ଏହାକୁ ମହା ସମାରୋହରେ ପାଳନ କରାଯାଇଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର କୋଟି ହୃଦୟର ଯିଏକି ସ୍ପନ୍ଦନ, ଆଜି 4.5 କୋଟି ଜନମାନସର ଯିଏ ହେଉଛନ୍ତି ହୃଦୟ ସ୍ପନ୍ଦନ, ଆଜି ତାଙ୍କ ନେତୃତ୍ୱରେ ଆଜି ଆମ ବ୍ୟାସନଗର ସହରରେ କୋରେଇ ନିର୍ବାଚନ ମଣ୍ଡଳୀରେ ଆମର ଯିଏକି ଆମ ସୁଖ ଦୁଃଖର ସାଥୀ ପୂର୍ବତନ ବିଧାୟକ ତଥା ଆମ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଆମର ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ନେତୃତ୍ୱରେ ଆଜି କୋରେଇ ନିର୍ବାଚନ ମଣ୍ଡଳୀରେ ବ୍ୟାସନଗରରେ ଆଜି ଆମେ ଏହାକୁ ପାଳନ କରିଛୁ। ଆଜି ଆପଣମାନେ ଦେଖିଥିବେ ସ୍ୱତଃପ୍ରତ ଭାବରେ ଏଠି ଯେଉଁଭଳି ଭାବରେ ଜନସାଧାରଣଙ୍କର ସୁଅ ଛୁଟିଥିଲା, ଆଜି ହଜାର ହଜାର ସଂଖ୍ୟାରେ ଲୋକ ଏଠି ଯୋଗ ଦେଇ କିପରି ଏହି କାର୍ଯ୍ୟକ୍ରମକୁ ଆମେ ଖୁସିର ସହିତ ପାଳନ କରିଥିଲେ। ଆଜି ମଧ୍ୟ ସେଇ ଉଲ୍ଲାସ, ସେଇ ଖୁସି, ସେଇ ଉନ୍ମାଦନା ଲୋକଙ୍କ ଭିତରେ ବିଜୁ ଜନତା ଦଳ ପ୍ରତି ରହିଛି। କାହିଁକି ନା ଯେଉଁ ଦଳ କେବଳ ବିକାଶ ଛଡ଼ା ଅଭାବୀ ରାଜ୍ୟରୁ ଗୋଟେ ପ୍ରଭାବୀ ରାଜ୍ୟ ଭାବରେ ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଯେଉଁ ନୂଆ ରୂପ ଦେଇଛନ୍ତି, ତାକୁ କେହି ମଧ୍ୟ ଆଜି ଭୁଲି ନାହାନ୍ତି। ତେଣୁ ପୁଣି ଥରେ କିପରି ଭାବରେ ଆମେ ଏ ବିଜୁ ଜନତା ଦଳକୁ ଆମେ କ୍ଷମତାକୁ ଆସିବ ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାକୁ ଆସିବେ, ସେଥିପାଇଁ ଆମେ ସମସ୍ତେ ଏକ ହେଇ ରହିଛୁ। ତେଣୁ ଆଜି ନିଶ୍ଚିତ ଭାବରେ ଗୋଟେ ଖୁସି ଏବଂ ଉଲ୍ଲାସର ଦିନ ଆମମାନଙ୍କ ପାଇଁ। ଆମ ବିଜୁ ଜନତା ଦଳର ଯାହା ବିକାଶ, ଯାହା ପ୍ରଗତି ଆଜି ଆପଣମାନେ ଦେଖିଛନ୍ତି, ବ୍ୟାସନଗର ସହରରେ ମଧ୍ୟ କେଉଁଠି କମ୍ ନାହିଁ। ଆଜି ବ୍ୟାସ ସରୋବର ଦେଖନ୍ତୁ କିମ୍ବା ଆଜି ଦେଖୁଛନ୍ତି ଆପଣମାନେ ଯେଉଁ ପ୍ରକଳ୍ପ ଚାଲିଛି ରେଲୱେର ଓଭରବ୍ରିଜ୍, ରେଲୱେ ଗଳି ପୋଲ, ତାକୁ ମଧ୍ୟ ଆପଣମାନେ ଦେଖିଛନ୍ତି। ତାକୁ ମଧ୍ୟ ଏଇ ବିଜୁ ଜନତା ଦଳର ସରକାର ଆମର ଆଜି ଯେଉଁ ପୂର୍ବତନ ଏମ୍ପି ମାନନୀୟ ଶର୍ମିଷ୍ଠା ସେଠୀ ମହୋଦୟା, ଯାହାଙ୍କର ପ୍ରସ୍ତାବ କ୍ରମେ ଆମର ରାଜ୍ୟ ଏବଂ କେନ୍ଦ୍ରର ମିଳିତ ପ୍ରୟାସରେ ଆଜି ଆମର ଏଇ ଗଳି ପୋଲ ଆଜି କାର୍ଯ୍ୟ ଯାହା ଆଗରୁ ଟେଣ୍ଡର ହୋଇ ରହିଥିଲା ତାକୁ କାର୍ଯ୍ୟକାରୀ ବର୍ତ୍ତମାନ କରାଯାଉଛି। ଏ ସରକାର ଯେଉଁ ବର୍ତ୍ତମାନ ନୂତନ ସରକାର ଆସିଛି, ସେ ନୂଆ ଭାବରେ କ'ଣ କରିବେ ଖାଲି ଓଡ଼ିଶାବାସୀ ଦେଖିବାକୁ ରହିଛି। କିନ୍ତୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି ଦେଖନ୍ତୁ ବ୍ୟାସନଗର କଲେଜରେ 25 କୋଟି ଟଙ୍କାର 5Tର କାର୍ଯ୍ୟ ଚାଲିଛି। ଆଜି ଦେଖନ୍ତୁ ଟାଉନ୍ ହଲ୍କୁ, ଆଜି ଦେଖନ୍ତୁ ସଂସ୍କୃତି ଭବନ, ବ୍ୟାସ ସରୋବର, ଆପଣ ଯେଉଁଠି ଯାହା ଦେଖିବେ ସବୁ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସରକାର ସବୁ କରି